ଆଜି ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠରୁ ବିଦାୟ ନେବେ ଓ ଆଜି ହେଉଛି ମାଙ୍କ ବସାଣୀ ମେଳନ। ହେଲେ ସମ୍ବଲପୁର ସହରରେ ଏଥର ବସାଣୀ ଶୋଭାଯାତ୍ରା ହେଉନି, କାହିଁକି ନା ଯେତେବେଳେ ଗୋଟିଏ ବର୍ଷ ପାଇଁ ସମ୍ବଲପୁର ସହରରେ ବସାଣୀ ଶୋଭାଯାତ୍ରା ଉପରେ କଟକଣା ଲାଗିଛି। ତ ଆପଣମାନଙ୍କୁ ଦେଖିବୁ ଚିତ୍ର, ଆଜି ଯେତେବେଳେ ମାଙ୍କ ବିଦାୟ ସମୟ ରହିଛି ତ ଦେଖୁଥିବେ ଇଏ ହେଉଛି ଜିଲ୍ଲା ସ୍କୁଲ ଛକର ପୂଜା କମିଟି। ଦେଖୁଥିବେ ମାଙ୍କୁ, ଦେଖନ୍ତୁ ଟ୍ରାକ୍ଟର ଉପରେ ମାଙ୍କ ରଖାଗଲାଣି, ଆଉ କେଇ ସମୟ ପରେ ମାଙ୍କୁ ଭସାଣୀ ପାଇଁ ନିଆଯିବ। କିନ୍ତୁ ଭସାଣୀ ଶୋଭାଯାତ୍ରା ଯେଉଁ ହେବା କଥା ତା ଏଥର ଅନୁମତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇନି, କାହିଁକି ନା ବର୍ଷ ବର୍ଷର ପରମ୍ପରା ଯେଉଁ ରହିଥିଲା ତା ଏଥର ଏଠି କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଭାଙ୍ଗିଛି। ପ୍ରତିକ୍ରିୟା ରଖିବା ଯେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତାଙ୍କ। ଆଜ୍ଞା ଦେଖୁଛୁ ଆଜ୍ଞା, ପ୍ରତିବର୍ଷ ଆପଣ ବିରାଟ ଧୁମ୍ଧାମ୍ରେ ବାଜା ଗାଜା ରୋଷଣୀ କରିକି ଶୋଭାଯାତ୍ରା କରିଛନ୍ତି, କିନ୍ତୁ ଏଥର ସେସବୁ ଦେଖିବାକୁ ମିଳୁନି। ଆପଣ କିଛି ପୂଜା କମିଟି ଅଛନ୍ତି, କେବଳ ଗୋଟିଏ ଟ୍ରାକ୍ଟରରେ ମାଙ୍କୁ ନେଇକି ଯାଇକି ବିସର୍ଜନ କରିବେ, କ'ଣ କହିବେ? ଆଜ୍ଞା ଦେଖନ୍ତୁ, ଆମର ପରମ୍ପରା ଅଛି, ଆମେ ମାଙ୍କୁ ଦୁଲଦୁଲି ବଜା ବଜେଇକରି ଆମେ ଆହ୍ୱାନ କରସୁଁ, ଆଉ ବିଦାୟ ବି ସେଇ ହିସାବରେ ଦିଆଯାଏ। ଦୁଲଦୁଲି ବଜା, ଡିଜେ, ବିଭିନ୍ନ ଘଣ୍ଟ ପାର୍ଟି, ବହୁତ ଲମ୍ବା ଚୌଡ଼ା ପ୍ରୋସେସନ୍ ହେଇକରି ଯାଏସି। ବିଦାୟଟା ବି ବହୁତ ତମେ ଖୁସି ହିସାବରେ ଦେସୁଁ, ଆଉ ଫେର୍ ଆଉ ଗୋଟେ ବର୍ଷ ଲାଗି ଆମେ ଅପେକ୍ଷା କରସୁଁ କେନ୍ତା କରି ଦୁର୍ଗା ପୂଜା ହେବା। କିନ୍ତୁ ଯେହେତୁ ପ୍ରଶାସନ କଟକଣା ଲଗେଇଛନ୍, ଆଉ ଆମକୁ ପରମିସନ୍ ନାଇଁ ଦେଇ ଜାକଜମକରେ ଆମର ପ୍ରୋସେସନ୍ କରବାର୍ ଲାଗି, ସେଥିଲାଗି ଆମର ସମସ୍ତେ ଟିକେ ମନ ଦୁଃଖ କରିଛନ୍। ଆଉ ଖାଲି ପୂଜାର ଆମର ଯେତେ କର୍ମକର୍ତ୍ତା ଅଛନ୍ ସେମାନେ ଖାଲି ଅଛନ୍, ଆଉ ଟ୍ରାକ୍ଟରରେ ଲଦିକରି ନେମୁ, ଘଣ୍ଟ ବଜେଇକରି ନେମୁ, ସେଥିଲାଗି ଆମକୁ ଟିକେ ଦୁଃଖ ଲାଗୁଛେ। ଦେଖୁନ୍, ବିଗତ ଦିନରେ ଆମର ଶୀତଳ ଷଷ୍ଠୀ ବହୁତ ବଢ଼ିଆ ହିସାବରେ ହେଲା, ସେତେବେଳେ କିଛି ବି ଆମର ବିଶୃଙ୍ଖଳା ନାଇଁ ହେଇ, କିନ୍ତୁ ଦୁର୍ଗା ପୂଜାକେ ଏତେ କାଣ ଅସୁବିଧା ହେଲା ପ୍ରଶାସନରେ ଆମେ ବୁଝି ନାଇଁ ପାର୍ବାର୍। କିନ୍ତୁ ଆମକୁ ବାଧ୍ୟ କରାହେଇଛେ କି ପ୍ରଶାସନ ନାଇଁ କର ବୋଲିକରି, ସେଥିଲାଗି ଆମର ମନ ଟିକେ ଦୁଃଖ ଅଛେ। ପାଞ୍ଚ ଦିନ ଧରିକିରି ମାଙ୍କ ଉତ୍ସବ ଥିଲା, ପୁରା ଦଶହରା ମହୋତ୍ସବ ଯାଇଥିଲା, ୟା ଭିତରେ ଲୋକଙ୍କ ଗହଳି ଥିଲା, ଭିଡ଼ ଜମୁଥିଲା, ସବୁଆଡ଼େ ପୁରା ଶଙ୍ଖ ଧ୍ୱନି ବାଜିଥିଲେ, ତଥାପି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇନି। ବସାଣୀରେ ଏମିତି କ'ଣ ବିଶୃଙ୍ଖଳା ସୃଷ୍ଟି ହେବ ଯାହାକୁ ଆଶଙ୍କା କଲା ପ୍ରଶାସନ ଯେ ଅନୁମତି ଦେଲାନି, ଭାବୁଛନ୍ତି ଆପଣ? ନାଇଁ ଦେଖୁନ୍, ଯେହେତୁ ପୂଜାର ଗୋଟେ ପାର୍ବଣ ପର୍ବ ଥିଲା, ଆମର ବହୁତ ବଢ଼ିଆ ଚାଲିଥିଲା, ଆଉ ସମସ୍ତେ ଘରୁ ମା ଭଉଣୀ ମାନେ ସମସ୍ତେ ସବୁ କମିଟିକେ ଯାଇକରି ସବୁ ପୂଜା ମଣ୍ଡପ ଦର୍ଶନ କରିଛନ୍, ଆଉ ବହୁତ ଆନନ୍ଦର ସେଟା ଇଏ କରିଛନ୍, କେନ୍ସି ଜାଗାରେ ବି ଆମର ବିଶୃଙ୍ଖଳା ସୃଷ୍ଟି ନାଇଁ ହେଇ। ପ୍ରଶାସନ କାଣା ଭାବିକରି ଇଏ କଲେ ଆମେ ସେଟା ଜାଣି ନାଇଁ ପାର୍ବାର୍, ସେଟା ସେମାନେ ଜାଣିବେ, କିନ୍ତୁ ଇଟା ଆମକୁ ଟିକେ ଅଡ଼ ଲାଗୁଛେ। ଦେଖୁଛୁ, କେବେ ଏମିତି ଶୋଭାଯାତ୍ରା ହେଇନି ଯେତେବେଳେ ମା ବିଦାୟ ନିଅନ୍ତି, କିନ୍ତୁ ଏଥର ସେ କଥାଟା ହେଲା ଯାହାକି ନିଜେ ପ୍ରଶାସନ ଏ କଥାକୁ କରିକି ଦେଖେଇଲା, କେତେ ଦୁଃଖ ରହିଛି ଆଜ୍ଞା ମନ ଭିତରେ? ନାଇଁ, ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ମାଙ୍କୁ ପୁରା ଆହ୍ୱାନ କରିକି ଆଣସୁଁ, ବଜା ଗଜା ରୋଷଣୀ ଧରିକି ଆସୁଁ, ଆଉ ବିସର୍ଜନ କଲାବେଳେ ବି ସେଇ ବାଜା ଗଜା ରୋଷଣୀ ଏବଂ ଆପଣଙ୍କର ଡିଜେ ଫିଜେ ବଜେଇକି ଆମେ ନେଉ, ମାଙ୍କୁ ଯେଉଁ ପ୍ରକାର ଆହ୍ୱାନ କରୁ ଆମେ ଫେର୍ ନେକ୍ସଟ ଇୟର ପାଇଁ ପ୍ରସ୍ତୁତ ହେଇକି ରହୁଛେ। ମା ତୁମେ ଆସ ଆମର ମାନେ ପୂଜା କମିଟିକୁ ଆସ, ଆଉ ଆମେ ସେଇ ହିସାବରେ ଆପଣଙ୍କୁ ମାନେ ତାଙ୍କୁ ବିଦାୟ ଦେବୁ ବୋଲିକିରି ଭାବିଥିଲୁ, କିନ୍ତୁ ଏଥର ପ୍ରଶାସନଟା ପୁରା କଡ଼ାକଡ଼ି ଭାବରେ ମାନେ ମନା କରିଦେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନି। ପାଞ୍ଚ ଦିନ ଧରିକିରି ପୂଜା ହେଲା ପୂଜା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ହେଇନି। ସବୁ ମାନେ ଝିଅ ଭଉଣୀ ସମସ୍ତେ ଆସିକି ପୂଜା କରିଛନ୍ତି, ମଣ୍ଡପରେ ଆରାମରେ ଦେଖିକି ଯାଇଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ହେଇନି। କିନ୍ତୁ ପ୍ରଶାସନ କ'ଣ କରିବେ, ପ୍ରଶାସନ ତ ତାଙ୍କର ଜିଦ୍ ଧରିଛି, ସେ ମାନେ ମନା କରୁଛି, ମାନେ ପ୍ରଶାସନ ମନା କରିଦେଇଛି, ସେଥିଲାଗି ଆମେ ବହୁତ ଦୁଃଖର ସହିତ ଏଇଟା ଆମେ ବିଦାୟ ଦେଉଛୁ ଆଜ୍ଞା। ଆଜ୍ଞା ଦେଖୁଛୁ ଆଜ୍ଞା, ଯେ ପୂଜା ଆଜ୍ଞା ସରିଲା ପାଞ୍ଚ ଦିନ ଧରିକିରି, ଗୋଟେ ପୁରା ସହର ଉତ୍ସବ ମୁଖର ଥିଲା, କିନ୍ତୁ ଆଜି ଯେତେବେଳେ ଦେଖନ୍ତୁ ପାଞ୍ଚ ଦିନ ସମସ୍ତଙ୍କ ମନରେ ଖୁସି ରହୁଥିଲା, କିନ୍ତୁ ଆଜି ଟିକେ ଦୁଃଖ ରହୁଛି ଆଜ୍ଞା, ଯେତେବେଳେ ମାଙ୍କ ବସାଣୀ ଅନୁମତି ମିଳିନି। ଦେଖନ୍ତୁ ଆଜ୍ଞା, ଦୁର୍ଗା ପୂଜାଟା ଏକ ସାର୍ବଜନୀନ ଉତ୍ସବ, ଏଥିରେ ସମସ୍ତଙ୍କର ଖୁସି ଓ ସମସ୍ତଙ୍କର ମତ ନେବାର ଉଚିତ। ପ୍ରଶାସନ ତାର ମତକୁ ତାର ଡିସିଜନକୁ ଜନତା ଉପରେ ଥୋପିବାଟା ବହୁତ ଖରାପ, ଆଉ ଇଏ ପ୍ରଶାସନର ଏ ପ୍ରକାର ପକ୍ଷପାତତା ଆଉ ଏ ପ୍ରକାର ମାନେ ତାର ଡିସିଜନକୁ ଆମର ଉପରେ ଥୋପିବାଟା ଏଟା ବହୁତ ନିନ୍ଦନୀୟ। ନିଷ୍ପତ୍ତିକୁ ଆପଣ କହିପାରିବେ କି ଯେଉଁ ହିନ୍ଦୁ ବିରୋଧୀ ନିଷ୍ପତ୍ତି ବୋଲିକି? ବିଲକୁଲ, ଏଇଟା ବିଲକୁଲ ହିନ୍ଦୁ ବିରୋଧୀ ନିଷ୍ପତ୍ତି। ଏତେ ବର୍ଷ ହେଲା ଆମେ ଏଠି ଦୁର୍ଗା ପୂଜା କରୁଛୁ, ଆପଣ ବି ଜାଣିଥିବେ ଏଇଟା ଗୋଟେ ମୁସଲିମ ବହୁଳ ଜାଗା, କିନ୍ତୁ ଆମେ କେବେ ବି ଯେ ଜାଗାରେ ବିଶୃଙ୍ଖଳା କିମ୍ବା କୋଉ ପ୍ରକାର ସୃଷ୍ଟି କରିବା କଥା ବିଲକୁଲ ନିହାତି। ଆମର ଯଦି ଏ ପ୍ରକାର ଡିସିଜନ ନେଇକି ଆମର ଯଦି ଏ ପ୍ରକାର ଜିନିଷ କରିବା ତ ଆମେ ତାକୁ ବଢ଼ାବା ଦଉଛେ, ଆମେ କେବେ ବି ଏ ପ୍ରକାର ଶାନ୍ତି ଶୃଙ୍ଖଳା ବଜେଇକି ରଖିପାରିବାନି, ଜବରଦସ୍ତି କରିକି କେବେ କୋଉ ଜିନିଷ ହେଇପାରିକି। ଏଟା ଗୋଟେ ଜନତାର ଖୁସି ପାଇଁ ଉତ୍ସବ ମନା ହଉଛି, ତ ଜନତା ଯେମିତି ଖୁସି ହେବେ ସେ ପ୍ରକାର ଆମକୁ ଡିସିଜନ ନେବା କଥା।
ଏମିତି କରିବା କଥା ନୁହେଁ କିଛି ଏଥିରେ ଜନତା ଦୁଃଖରେ ଆମେ ଆଜି ବହୁତ ଦୁଃଖ ମନରେ ଏଇ ମାନେ ମାତାକୁ ନେଇକି ଆମେ ବିସର୍ଜନ କରିବା ପାଇଁ ଯାଉଛୁ ଏଇଟା ବହୁତ ନିନ୍ଦନୀୟ କଥା ଆଜ୍ଞା ଆପଣ ଦେଖୁଥିବେ ଯେଉଁ ହିସାବରେ ପାଞ୍ଚ ଦିନ ଧରିକି ପୁରା ସମ୍ବଲପୁର ସହର ଉତ୍ସବ ମୁଖର ରହିଥିଲା କିନ୍ତୁ ଆଜି ଯେତେବେଳେ ଭସାଣି ଅନୁମତି ମିଳିନି କେଉଁଠି ନା କେଉଁଠି ପୁରା ପୂଜା କମିଟି ମଧ୍ୟରେ ଅସନ୍ତୋଷ ବା ଦୁଃଖ ଭରି ରହିଛି ଅନ୍ୟପଟେ ଯେଉଁ ଭାଇଚାରା ସମ୍ବଲପୁର ସହର ସୃଷ୍ଟି ହେବା କଥା ତା ଉପରେ କେଉଁଠି ନା କେଉଁଠି ପ୍ରଶାସନ ଗୋଟେ ପ୍ରକାର ଆଘାତ କରିଛି ଆଉ ଷଡ଼ଯନ୍ତ୍ର କରି ଏଥର ଶୋଭାଯାତ୍ରାକୁ ଅନୁମତି ଦେଇନଥିବା ଯାହାକୁ ନେଇକି ସମସ୍ତ ପୂଜା କମିଟି କ୍ଷୋଭ ପ୍ରକାଶ କରିଛନ୍ତି ସମ୍ବଲପୁର କ୍ୟାମେରା ପର୍ସନ ବାଦର ସଞ୍ଜୟ ସହ ମଳୟ ଭାଇ ଅର୍ଗସ ନ୍ୟୁଜ୍। जदि आपण को आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।